গদাঙ্গনানৌ দুকুলপি চৌরং অনেক জন্মার্জিত পাপ চৌরং তোরা জগন্ন পুরুষ নমারি ବାବୁରେ ବ୍ରଜପୁରରେ ଜଣେ ପ୍ରସିଦ୍ଧ ଚୋର ଅଛି। ପ୍ରସିଦ୍ଧ ଚୋର କିଏ ସେ? ଏଁ? ହଁ ହଁ କଣ ସେ ଚୋରି କରନ୍ତି? କଣ ଚୋରି କରନ୍ତି ସେ? ଆହା କହିଲେ ବ୍ରଜ ପ୍ରସିଦ୍ଧ ନବନୀ ତ ଚୌରଂ ହେଲା ହେଲା ଲହୁଣୀ ଲହୁଣୀ ଯୋଡ଼ିଏ ଚୋରି କରନ୍ତି। ଆଉ ଆଉ କଣ କରନ୍ତି? କଣ କରନ୍ତି? ବ୍ରଜାଙ୍ଗନା ନଉଦୁ କୁଳେ କଚୌର ଗୋପପୁର ଗୋପାଙ୍ଗନା ମାନଙ୍କର ବାସ୍ ବାସ୍ ଏ ପାଲଟା ଲୁଗାକୁ ସେ ଚୋରି କରିଥିଲେ। ଏଁ? ଆଉ କଣ କରନ୍ତି? ବର୍ତ୍ତମାନଙ୍କର ଅନେକ ଅନେକ ଜନ୍ମର ପାପକୁ ମଧ୍ୟ ସେ ଚୋରି କରିଥାନ୍ତି। ବାସ୍ ବାସ୍ ଏମତ ଯେଉଁ ଚୋରା ଜଗନ୍ନ ହଁ ପୁରୁଷ ନମାଲି ଆହା ସିଏ ପ୍ରେମ ସୁନ୍ଦର ଚିନ୍ତାମଣି ପୁରୁଷ ଆହା ନନ୍ଦନ